ঢাউ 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 বাজুচি বাজা মধুরান କରି ହୋଇଛି ସଜା କଂସ ମାମୁଁଙ୍କର ଧନୁ ଯାତ୍ରାକୁ କୃଷ୍ଣଙ୍କୁ ହୋଇଛି ଡକା କୃଷ୍ଣଙ୍କୁ ହୋଇଛି ଡକା କୁବଳିଆ ହାତୀ ଛାଡ଼ିଲା ରଡ଼ି କୃଷ୍ଣ ଧଇଲେ ତା ଶୁଣ୍ଡକୁ ଭିଡ଼ି ପାଗଳ ହାତୀର ମୁଣ୍ଡ ବୁଡ଼ିଗଲା ଆଣ୍ଠୁ ମାରିଗଲା ପଡ଼ି ଆଣ୍ଠୁ ମାରି ପଡ଼ି ଚାଣ ମୁଷ୍ଟିକ ଆସିଲେ ମାଡ଼ି ହାତ ଧରି ତା ନିଶକୁ ମୋଡ଼ି କୃଷ୍ଣ ବଳରାମ ମଲ୍ଲ ଯୁଦ୍ଧ କରେ ଅସୁର ମରିଲେ ଗଡ଼ି ରାଗିଗଲା କଂସ ଛାଡ଼ିଲା ରଡ଼ି ହସିଦେଲେ କୃଷ୍ଣ ମୁଣ୍ଡ ଟଙ୍ଗାଳି ଅଞ୍ଚାରୁ ପଡ଼ିଲା ରାଜା କଂସାସୁର ଜୀବନ ଗଲା ବାହାରି ହେଲା।